ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅମିତ ଶାହା ଓଡ଼ିଶାକୁ ଆସି କହିଲେ ଯେ ଜଗନ୍ନାଥଙ୍କର ଚାରିଦ୍ୱାର କ'ଣ ପାଇଁ ଖୋଲାଯାଉନି। ଆଉ ଆମ ଓଡ଼ିଆ ଭାଇମାନେ ମଧ୍ୟ ତାଙ୍କୁ ସପୋର୍ଟ କରି କହୁଛନ୍ତି, ହଁ, ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାଯାଉ ନାହିଁ, ଏଥିପାଇଁ ବିଜେଡି ସରକାର ଦାୟୀ। ଆରେ ଭାଇମାନେ, ପ୍ରଥମେ ଆମ ଜଗନ୍ନାଥଙ୍କର ସଂସ୍କୃତି ଟିକେ ଜାଣ। ସବୁ ସାଧାରଣ ଜନତାମାନଙ୍କୁ ସବୁ ଦ୍ୱାରର ଅନୁମତି ନଥାଏ। ସିଂହଦ୍ୱାର ମାନେ ଧର୍ମଦ୍ୱାର ପଟରେ କେବଳ ଭକ୍ତମାନେ ଯାଇଥାନ୍ତି। ଅଶ୍ୱଦ୍ୱାର ପଟରେ ସବୁ ଜନସାଧାରଣମାନଙ୍କୁ ଅନୁମତି ନଥାଏ, କାହିଁକିନା ସେ ଦ୍ୱାର ପଟରେ ରାଜା ରାଜୁଡ଼ାମାନେ ଯାଇଥାନ୍ତି। ବ୍ୟାଘ୍ରଦ୍ୱାର ପଟେ ମଧ୍ୟ ସବୁ ଲୋକଙ୍କୁ ଅନୁମତି ନଥାଏ, କାରଣ ସେ ଦ୍ୱାର ପଟରେ ମୁନି ଋଷି ସାଧୁ ସନ୍ଥମାନେ ଯାଇଥାନ୍ତି। ଗଜଦ୍ୱାର ମାନେ ଦେବଦ୍ୱାର ପଟେ ମଧ୍ୟ ସବୁ ଜନସାଧାରଣମାନଙ୍କୁ ଅନୁମତି ନଥାଏ, କାହିଁକିନା ସେ ଦ୍ୱାର ହେଉଛି ଦେବତାମାନଙ୍କ ପାଇଁ। ସେ ଦ୍ୱାର ପଟେ ଦାରୁ ଶଗଡ଼ି ଯାଇଥାଏ। ଆଉ ତଥାପି ଯଦି ଆପଣମାନେ କହିବେ ଭଗବାନଙ୍କର ଚାରିଦ୍ୱାର କ'ଣ ପାଇଁ ଖୋଲାଯାଉ ନାହିଁ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଗୋଟେ ନନ୍ ଓଡ଼ିଆ ଆସି ଆପଣମାନଙ୍କୁ ଟେଉଛି ଯେ ଚାରିଦ୍ୱାର କ'ଣ ପାଇଁ ଖୋଲାଯାଉନି, ଆଉ ଆପଣମାନେ ତାଙ୍କୁ ସପୋର୍ଟ କରି କହୁଛନ୍ତି ଯେ ଏଥିରେ ବିଜେଡି ସରକାର ଦାୟୀ, ଆମ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାଯାଉନି। ଆପଣମାନେ ଓଡ଼ିଆ ହେଇକି ନିଜ ଜଗନ୍ନାଥ ସଂସ୍କୃତିକୁ, ନିଜ ପରମ୍ପରାକୁ ଭୁଲିଗଲେଣି। ଛି ଓଡ଼ିଆବାସୀ, ଛି। ଯେଉଁ ବିଜେପି ଦଳ ଆମ ଜଗନ୍ନାଥଙ୍କୁ ନେଇ ପ୍ରତିଟି କଥାରେ ରାଜନୀତି